କୋଭିଡ୍ କଟକଣା ଭିତରେ ବସିବ ବିଧାନସଭା ମୌସୁମୀ ଅଧିବେଶନ। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ବସିପାରେ ଅଧିବେଶନ, କିନ୍ତୁ ଅଧିବେଶନର ଅବଧି ସ୍ୱଳ୍ପ ସମୟ ରହିବ। ଅଧିବେଶନ ପାଇଁ ପ୍ରାରମ୍ଭିକ ଆଲୋଚନା ହୋଇସାରିଛି। ନିୟମ ଅନୁସାରେ ବିଧାନସଭାର ଗୋଟିଏ ଅଧିବେଶନ ବସିବାର ଛଅ ମାସ ଭିତରେ ଆଉ ଏକ ଅଧିବେଶନ ହୋଇଥାଏ। ରାଜ୍ୟର ବିଭିନ୍ନ ସମସ୍ୟା ତଥା କୋଭିଡ୍ ପରିଚାଳନା ପାଇଁ ବିଧାନସଭାରେ ଆଲୋଚନା ହେବାର ଆବଶ୍ୟକତା ରହିଛି, ତେଣୁ ତୁରନ୍ତ ବିଧାନସଭା ଡାକିବା ପାଇଁ ବିରୋଧୀ ଦାବି କରିଛନ୍ତି। ଗୋଟେ ପ୍ରସଙ୍ଗ ଅଛି, ଆଜି କୋଭିଡ୍ର ମୁକାବିଲା ଏବଂ ଲଢ଼େଇରେ ଆମେ କେତେ ସଫଲ କେତେ ବିଫଲ ଏ କଥାଟାକୁ ଆମେ ଆଲୋଚନା କରିବା। ଯେଉଁ ଜାଗାରେ ଆପଣଙ୍କର କ୍ୱାରେଣ୍ଟାଇନ୍ ସେଣ୍ଟର ମାନଙ୍କରେ ଆଜି ବି ଠିକ୍ ଢଙ୍ଗରେ ଖାଇବାର ବ୍ୟବସ୍ଥା ଦିଆଯାଏନି। ଯେଉଁ ଆପଣଙ୍କର କମ୍ ଦାମର ମେଟେରିଆଲ ସବୁ କିଣା ହେଇଛି ଏବଂ ଅଧିକା କରାହେଇଛି। ବହୁତ ଗୁଡ଼େ ସରପଞ୍ଚଙ୍କୁ ମୁଁ ପଚାରିଥିଲି, ତୁମକୁ 5 ଲକ୍ଷ 7 ଲକ୍ଷ ଖର୍ଚ୍ଚ କରିବାକୁ ଯେଉଁ ଅଧିକାର ଦିଆହେଇଥିଲା ତୁମେ କରିଛ, ଆମେ 1 ଟଙ୍କାର ବି ଖର୍ଚ୍ଚ କରୁନୁ, ଆମେ ଜାଣିନୁ କିଏ କରିଛି ତାଙ୍କୁ ପଚରାଯିବ, ଆମେ ଜାଣିନୁ, ଆମକୁ ଆମେ ପଇସାଟେ ବି ଦେଖିନୁ ଆଜି ପର୍ଯ୍ୟନ୍ତ ଯେତେ ଦିନ ହେଲାଣି ଆମେ ଦେଖିନୁ ବୋଲି କହୁଛନ୍ତି। ତେଣୁ କ'ଣ ଦାୟିତ୍ୱ ଦେଇଛନ୍ତି ସେସବୁ ବିଷୟରେ ଆଲୋଚନା ହେବାର ଆବଶ୍ୟକତା ଅଛି। ମାନ୍ୟବର ବାଚସ୍ପତି ଆଶ୍ୱାସନା ଦେଇଛନ୍ତି, ନିଶ୍ଚିତ ଭାବରେ ଅତି ଶୀଘ୍ର ବିଧାନସଭା ଡକାଯିବା ଏବଂ ବିଧାନସଭାରେ ଏ ସରକାର ଏବଂ ଅଫିସରମାନଙ୍କର ଦୁର୍ନୀତି ସାଙ୍ଗେ ସାଙ୍ଗେ ଅବହେଳା ପାଇଁ ଆମେ ଏମାନଙ୍କର ମୁଖା ଖୋଲିଦେବୁ। ସେପଟେ ବାଚସ୍ପତି କହିଛନ୍ତି ସେପ୍ଟେମ୍ବରରେ ମୌସୁମୀ ଅଧିବେଶନ ବସିବା ନେଇ ଆଲୋଚନା ଆରମ୍ଭ ହୋଇଛି। କୋଭିଡ୍ ଗାଇଡ୍ଲାଇନ୍ ଅନୁସାରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯିବ। 145 ବିଧାୟକଙ୍କୁ ନେଇ ଗୃହରେ ଅଧିବେଶନ ବସିପାରିବ ନାହିଁ, ସେଥିପାଇଁ ବିଧାନସଭା ବାହାରେ ଥିବା ଲୋକସେବା ଭବନର କନ୍ଭେନ୍ସନ୍ ହଲ୍ରେ ବିଧାନସଭା ବସିପାରେ ବୋଲି କହିଛନ୍ତି ବାଚସ୍ପତି। ଲାଷ୍ଟ ବିଧାନସଭା ଆମର March 30 ବସିଲା, ତାର 6 ମାସ ଭିତରେ ବିଧାନସଭା ବସିବାକୁ ବାଧ୍ୟ, ତେଣୁ September 30 ଲାଷ୍ଟ ସେଇ ଭିତରେ ଆମର ବିଧାନସଭା ବସିବ ଏବଂ ବିଧାନସଭା ବସିବା ପାଇଁ ଆମର ସୋସିଆଲ ଡିଷ୍ଟାନ୍ସିଂ ଦରକାର। ତେଣୁ ଆମେ ଆଲୋଚନା କରୁଛୁ, ଚିନ୍ତା କରୁଛୁ କୋଉଠି ବସିଲେ 145 ଜଣ ବିଧାୟକ ସୋସିଆଲ ଡିଷ୍ଟାନ୍ସରେ ବସେଇ ପାରିବୁ। ଆମ ବିଧାନସଭାର ସଚିବ ସ୍ତରରେ ଆମ ଆଲୋଚନା ଚାଲିଛି। ତେବେ ଶେଷ ଥର ପାଇଁ March 30 ଲୋକସେବା ଭବନ କନ୍ଭେନ୍ସନ୍ ହଲ୍ରେ ବିଧାନସଭା ବସି ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସନାତନ ବେହେରାଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।